ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣଙ୍କର ଅମିତାଭ। ଆଜି ଏଇ ତ ଜୀବନରେ ଗୋଟେ କ୍ଷୁଦ୍ର ମେସେଜ ମୁଁ ଦେବା ପାଇଁ ଚାହୁଁଛି। ଜୀବନରେ ସବୁବେଳେ ସୁଖ ଆଉ ଦୁଃଖ ଦିଟା ଭାଇ ହେଇକି ଆସନ୍ତି କି ଦିଟା ଭଉଣୀ ହେଇକି ଆସନ୍ତି। ତା ଭିତରେ ଯେତେବେଳେ ଆମର ଦୁଃଖ ସମୟ ଆସେ କି ପେନ୍ ସମୟ ଆସେ, ଆମେ ସବୁବେଳେ କାହାକୁ ଗାଳି ଦେଇଥାଉ ଜାଣିଛନ୍ତି? ଯଦି ବାପା ମା ବଞ୍ଚିଥିବେ, ମୋତେ ଏ ଘରେ ବାହାଘର କରିଦେଲ, ମୋତେ ଏମିତିଆ ପାଠ ପଢ଼େଇଲ। ଯଦି ବାପା ମା ନଥାନ୍ତେ, ଆମେ କାହାକୁ କୋସୁ? ଶସ୍ତା ସୁନ୍ଦର ମଜବୁତ ସେଇ ଜଗାକୁ। କ'ଣ କୁହ? ଜଗା, ମୋତେ ଏମିତିଆ ଲାଇଫ୍ ଦେଲୁ, ଏତେ କଷ୍ଟ ଦେଲୁ। ଆରେ ମୁଁ ତୋ ପାଇଁ ଏତେ ପୂଜା କରିଥିଲି, ତତେ ଏତେ ମାନିଥିଲି, ତୁ ମୋତେ ଲାଇଫ୍ରେ ଏଇ କଷ୍ଟ ଦେଲୁ। ଆଉ ଯଦି ସୁଖ ଯେତେବେଳେ ଆସିଯାଏ ନା, ଯେତେବେଳେ ସୁଖ ଆସେ, ମୋ ଭଳିଆ ଜୀବନ କାହାର ନାହିଁ, ରାଇଟ୍? ସୋ କିନ୍ତୁ ସୁଖ ଯେତେବେଳେ ଆସେ, ଆମେ କ'ଣ କରୁ? 9ଟା ବେଳେ ଭାତ ମାଛ ଖାଇକି ଶୋଇପଡ଼ୁ। ଉଠୁ କେତେବେଳେ? ପୁଣି ଦିନ 9ଟା ବେଳକୁ। କିନ୍ତୁ ଯେତେବେଳେ ଦୁଃଖ ଆସେ ନା, ରାତି କେତେବେଳେ ହୁଏ, ଦିନ କେତେବେଳେ ହୁଏ ଜଣା ପଡ଼େ ନା। କିନ୍ତୁ ସେତିକି ଭିତରେ କେତେ ଟ୍ରାନ୍ସଫର୍ମେସନ, କେତେ ଜିନିଷ ଶିଖେଇ ଦେଇଯାଏ, ସେଇଟା ଯିଏ କରେ ସେ ଜାଣିପାରେ ନା। ଜାଣିପାରେ କେତେବେଳେ? ଯେତେବେଳେ ସେଇ ଫେଜ୍ଟା ପଳାଏ, ଯେତେବେଳେ ସୁଖ ଆସେ। ପୁଣି ସେ ଭାବେ ଯେ ମୋର ସେ ଦୁଃଖ ସମୟଟାରେ ମୁଁ ବହୁତ କିଛି ଶିଖିଲି, ଯୋଉଥିରେ କି ମୁଁ ସୁଖ ପାଇଲି। ପୁଣି ସେଇ ସୁଖ ସମୟଟାକୁ ଯେତେବେଳେ ସେ ତା ଭିତରେ ଫସିଗଲା, ପୁଣି ଆସିଯିବ ଦୁଃଖ। ତେଣୁ କରିକି କହିବାର ଅର୍ଥ ହଉଛି ଗୋଟେ ସାଇକେଲ, ଜୀବନଟା ଗୋଟେ ସର୍କଲ। ଆଜି ଯଦି ସୁଖ ଆସୁଛି, ଯଦି ତା ଭିତରୁ ପୁଣି ଦୁଃଖ ଆସୁଛି, କାଲି ତା ଭିତରୁ ଯଦି ସୁଖ ଆସୁଛି, ସୁଖ ସମୟରେ ଦୁଃଖକୁ ଭୁଲ ନା, ହେଲା? ଆଉ ଦୁଃଖ ସମୟରେ ସୁଖକୁ ମନେ ପକେଇକି କଷ୍ଟଟାକୁ ପାର କରିବାର ଅଛି। ଏଇଟା ହଉଛି ଜୀବନ। ତେଣୁ ଯୋଉମାନେ ତମମାନଙ୍କୁ ମାନେ କଷ୍ଟ ଦଉଛନ୍ତି, ତାଙ୍କୁ ତମର ଏନିମି ଭାବନା କେବେ। ଯଦି ଏନିମି ଭାବୁଛ, ତା ମାନେ ତମେ ଆହୁରି କଷ୍ଟ ପାଇବ। ଯୋଉମାନେ ତମକୁ କଷ୍ଟ ଦଉଛନ୍ତି, ତାଙ୍କୁ ଧନ୍ୟବାଦ ଦିଅ। ସକାଳୁ ଉଠିଲେ ତାଙ୍କ ପାଇଁ କିଛି ଗୋଟେ ପ୍ରେ କର ଯେ ତମେ ଆଜି ଦୁଃଖଟା ଦେଇଛ ବୋଲି ମୁଁ କିଛି ସୁଖ ପାଇବି, ମୋ ଭବିଷ୍ୟତରେ କିଛି ସୁଖ ପାଇବି କି ସୁଖ ପାଇବାକୁ ଯାଉଛି, ରାଇଟ୍? ମୁଁ ବି ଗୋଟେ ମଣିଷ, ଆପଣମାନଙ୍କ ଭଳି ମୁଁ ବି ଗୋଟେ ମଣିଷ। ମତେ ବି କଷ୍ଟ ହେଇଛି, ମୁଁ ବି ସେଇ ବାଟ ଦେଇ ଯାଇଛି, ମୋ ବାପା ବି ସେଇ ବାଟ ଦେଇ ଯାଇଥିଲେ କି ମୋ ପୁଅ ବି କାଲି ସେଇ ବାଟ ଦେଇ ଯିବ। ଯଦି ମୋ ପୁଅକୁ ମୁଁ କାଲି କଷ୍ଟ ତାକୁ ସେ ନ ପାଇବ ଆଉ ମୁଁ ତାକୁ କହିବି ମଖମଲି ବେଡ୍ରେ ଶୋ, ମୁଁ କ'ଣ ଚିରସ୍ଥାୟୀ ରହିବି କି? ସେ ଜୀବନର ଅମଣିଷ ହେଇଯିବ। ତେଣୁ କରିକି ସବୁ ବାପା ମାଙ୍କୁ ଗୋଟିଏ ଶିକ୍ଷା କି ଗୋଟିଏ ମେସେଜ ଯେ ଛୁଆକୁ ଭଲ ପାଅ, କିନ୍ତୁ ଏତେ ବି ଭଲ ପାଅ ନା ତାଙ୍କୁ ଭଲ ମନ୍ଦ ଭିତରେ ବିଚାର କରିବାର କ୍ଷମତା ନଥାଉ ତାଙ୍କ ପାଖରେ। ଯେତେବେଳେ ମୁଁ ମୋ ବାପାକୁ ମିସ୍ କଲି, ସେତେବେଳେ ମୁଁ ଚାକିରି କରିଦେଇଥିଲି। ମୋ ବାପାକୁ ମୁଁ ମାନେ ସେ ମୋତେ ଛାଡ଼ିକି ପଳେଇଲେ, ବହୁତ ଦୁଃଖ ଆସିଥିଲା। ମୁଁ ଆସିକି ଠାକୁରଙ୍କ ଫଟୋ ଭାଙ୍ଗିଦେଲି, ସବୁ କରିଦେଲି, ମୋତେ ମାରିଦେଲେ। ମାନେ ଯେତେବେଳେ ଲୋକଟା ଏତେ କଷ୍ଟ ପାଇକି ଯେତେବେଳେ ଗଲା, ତାକୁ ସୁଖ ଦେଲନି। ବହୁତ ମାନେ କୋଷିଥିଲି ଠାକୁରଙ୍କୁ, କିନ୍ତୁ ସେଇ ସମୟଟାରେ ବହୁତ କିଛି ଶିଖେଇ ଦେଇଗଲେ ବାପା। କ'ଣ ଯେ ବିନା ବାପାରେ ତୁ ଡିସିସନ ଗୁଡ଼ା କେମିତି ନେବୁ। ଆଉ ସେ ଡିସିସନ ନେଲି, ଆଗକୁ ଗଲି। କିନ୍ତୁ କିଛି ଲୋକଙ୍କର ମୁହଁକୁ ମୁଁ ଦେଖିପାରୁନଥିଲି, ଯେଉଁମାନେ କି ରେଡି ହେଉଥିଲେ ମୋତେ କଷ୍ଟ ଦେବେ ବୋଲି। ସେଟା ଫେଜ୍ 2 ଥିଲା, ଯେଉଁଥିରେ କି ବୋଉ ମୋତେ ଛାଡ଼ିଗଲା କି ବୋଉ ଯେତେବେଳେ ବେଡ଼୍ରେ ପଡ଼ିଲା, ସେତେବେଳେ କିଛି ଶିଖିଲି, କିଛି ଲୋକଙ୍କର ଫେସ୍ ଦେଖିଲି। ତା ମାନେ ନୁହେଁ ଯେ ମୁଁ ଠିକ୍, ସେମାନେ ଭୁଲ, ସେମାନେ ଠିକ୍, ମୁଁ ଭୁଲ। ନୋ, କେହି ଭୁଲ ନା। ଏଇଟା ହେଉଛି ନେଚର, ଏଇଟା ସମୟ ଚକ୍ର। ସେ ସମୟ ଚକ୍ର ଭିତରେ ଆମେ ସମସ୍ତେ ଦେଇକି ଯିବା, କେହି ଗୋଟିଏ ଲୋକ ବାଦ ପଡ଼ିବେନି। ଆଉ ତା ଭିତରେ ଆମକୁ ବୁଝିବାର ଅଛି, ଯଦି କଷ୍ଟଟା ଆସୁଛି ଆମକୁ କିଛି ଶିଖେଇବାକୁ ଆସୁଛି। ତା ମାନେ ନୁହଁ ଯେ ଆଜି କଷ୍ଟ ପାଇକି କାଲି ସୁଖ ପାଇବି ଆଉ କଷ୍ଟଟାକୁ ଭୁଲିଯିବି, ପୁଣି ଆହୁରି କଷ୍ଟ ପାଇଁ ତିଆରି କରିବି, ରାଇଟ୍? ତେଣୁକରି ଯେତେବେଳେ କଷ୍ଟ ଆସୁଛି, କାମ କରିବା କଥା। ଆଉ ସୁଖ ଆସିବ ଯେତେବେଳେ ସେ କାମକୁ ଭୁଲିଯିବ, ସେଇଟାକୁ କଣ୍ଟିନ୍ୟୁ କରିବାର ପ୍ରୋସେସ୍। ଯଦି ସଚିନ ତେନ୍ଦୁଲକର କଷ୍ଟ ନ ପାଇକି ସିନିୟର ମାନଙ୍କ ସହିତ ନ ଖେଳିଥାନ୍ତା, ତାକୁ ଏକ୍ସପିରିଏନ୍ସ ମିଳିନଥାନ୍ତା, ସେ ଆଜି ଗୋଟେ ଲିଜେଣ୍ଡ ହେଇକି ବସି ପାରିନଥାନ୍ତା। ସଚିନ ତେନ୍ଦୁଲକର ପୁଅ ବହୁତ ମଖମଲରେ ରହିଲା, ବାପା ଯୋଉ ଲିଗାସି କରିଥିଲା ସେଇଥିରେ ରହିଲା। କିଏ ତାକୁ ଚିହ୍ନିଛି? ଅମିତାଭ ବଚ୍ଚନ, ତାକୁ କେତେ ଲୋକ ଚିହ୍ନିଛନ୍ତି? ତା ଭଏସକୁ ସମସ୍ତେ ଲାଇକ୍ କରୁନଥିଲେ, ରାଇଟ୍? କିନ୍ତୁ ତା ଭଏସ ହେଲା, ଲୋକମାନେ ତା ପାଇଁ ପାଗଳ ହେଲେ। ଅଭିଷେକ ବଚ୍ଚନକୁ କେତେ ଜଣ ଲାଇକ୍ କରୁଛନ୍ତି? ତା ମାନେ ନୁହଁ ଯେ ସେମିତି ସୁରେଶ ଓବ୍ରୟ, ସେ ଯେତିକି କରିଥିଲା ତାଠୁ ତା ପୁଅ ଆଗକୁ ନେଲା। କାହିଁକି? ତାକୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବାହାର କରିଦେଲେ, ସେ ନିଜକୁ ତିଆରି କଲା। ବାପା ଇଏରୁ ତିଆରି କଲାନି, ସେ ନିଜକୁ ତିଆରି କଲା। ତେଣୁକରି ସେ ଯେଉଁମାନେ ତାକୁ କଷ୍ଟ ଦେଇଥିଲେ, ସେମାନେ ତାଙ୍କଠୁ ସେ ଆଗକୁ ପଳେଇଲା। ତା ମାନେ ତା ଲାଇଫରେ ଆହୁରି କିଛି ପାଇବାର ଥିଲା, ହେଲା। ତେଣୁକରି ଯେତେବେଳେ କଷ୍ଟ ଆସୁଛି, ତମେ ଭାବ ଯେ ତମକୁ ଲାଇଫ ଆଉ କିଛି ଦବା ପାଇଁ ଆସୁଛି, ନବା ପାଇଁ ଆସୁନି, ରାଇଟ୍? ସେଇଟା ମୂଳ ମନ୍ତ୍ର। ଆଉ ଏଇଟା ମୁଁ କହୁନି ଯେ ଭାଷଣ ଦେଇକି, ୟୁଟ୍ୟୁବ କରିକି ଲୋକଙ୍କୁ ଜଣେଇବା ପାଇଁ ନା, ଏଇଟା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। Because ମୁଁ ଯେତେବେଳେ ଖୁସି, ଯେତେବେଳେ ଷ୍ଟ୍ରଗଲ କରିଛି, ତାପରେ ମୋତେ ସୁଖ ମିଳିଛି। ଆଉ ସେ ସୁଖ ସମୟରେ ମୁଁ କଣ୍ଟିନ୍ୟୁ କରିଛି ସେ ଷ୍ଟ୍ରଗଲ, କିନ୍ତୁ ଆଟ୍ ସମ୍ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଦୁଃଖଟାକୁ ଭୁଲିଛି। ସେଇ ଯୋଗୁଁ ହିଁ ମୋତେ ପେନ୍ ମିଳିଛି ଆଉ ସେଇ ପେନ୍ ପରେ ପୁଣି ସୁଖ ଆସିଛି। ତେଣୁକରି ମୁଁ ଆଉ ଚାହୁଁନି ଯେ ପୁଣି ସେ ଦୁଃଖଟାକୁ ଭୁଲିଯିବି। ଆଉ ଦୁଃଖରେ ଯୋଉ ଲେସନ୍ ଗୁଡ଼ା କରୁଛି, I need to continue with that. So ସେଇ ଯୋଗୁଁ ଏଇ ମେସେଜଟା ଦେବା ପାଇଁ ଚାହୁଁଛି ଯେଉଁମାନେ କିଛି ଗୋଟେ କଷ୍ଟ ପାଇଲା ପରେ ସୁସାଇଡ୍ କରିଦେଉଛନ୍ତି, ମାନେ ଟିନ୍ ଏଜ୍ ସୁସାଇଡ୍ କରିଦେଉଛନ୍ତି। ମୋତେ ଇଏ ପୁଅ ଧୋକା ଦେଲା କି ଇଏ ଝିଅ ଧୋକା ଦେଲା କି ମୋ ବାପା ମା ମୋତେ ଛାଡ଼ି ଦେଇ ଚାଲିଗଲେ କି ମୋ ଭଉଣୀମାନେ ମାରିଦେଲେ କି ମୋ ଭାଇ ମୋତେ ଛାଡ଼ି ଦେଇ ପଳେଇଲା, ମୁଁ ଏକାଟିଆ ହେଇଗଲି, ମୁଁ ମରିଯିବି। ନୋ, ସେଇଟା ହେଉଛି ମୂର୍ଖାମି। ତା ମାନେ ହେଉଛି ତମକୁ, ତମେ ଯେତେବେଳେ ଗୋଟେ ଖୋଳୁଛ ଗୋଟେ ଜାଗାରେ ହୀରା ପାଇବା ପାଇଁ, ଜଣେ କିଏ ଡାକିଦେଲା ଏଠି ହୀରା ଅଛି, ତମେ ସେଠି ପଳେଇଲ, କିନ୍ତୁ ସେ ହୀରାଟା ଆଉ ଟିକେ ଖୋଳିଥିଲେ ତମେ ବଡ଼ ହୀରା ପାଇଥାନ୍ତ, ତମେ ସେଠିକି ପଳେଇବ। That means you are going to suicide. No, dig into that. କଷ୍ଟ କର, ଆଜି ଆସିବନି, କାଲି ଆସିବନି। ଉପରେ ଗୋଟେ ଲୋକଟେ ବସିଛି, ସେ ହିଁ ତମକୁ କହୁଛି ସେଇଟା କର। ଆଉ ଯଦି ତମେ ଖରାପ କାମ ହେଇଯାଇଛି, ତମ ଥ୍ରୁରୁ କିଛି ଗୋଟେ କୁକର୍ମ ହେଇଯାଇଛି, ସେଟା ତମେ କରୁନ, ସେ କରାଉଛି ତମ ଥ୍ରୁରୁ। କାହିଁକି ନା ତମେ ଦୁଃଖଟା ପାଇଲେ ତମେ ଶିଖିବ। ସୋ ଲାଇଫରୁ ଏତିକି ମୁଁ ଶିଖିବାକୁ, ମାନେ ଜୀବନରେ ଶିଖିଲି କ'ଣ, ଯଦି କଷ୍ଟଟା ଆସୁଛି, you are fortunate. ଛୋଟବେଳେ ବାପା ମା ଛାଡ଼ି ଦେଇକି ପଳାଉଛନ୍ତି, ଯେତେବେଳେ ସେ ରାସ୍ତାରେ ବୁଲୁଛି, 10ଟା ଲୋକଙ୍କର ମାନେ ଠୋକର ପାଉଛି, ସେଇ ପିଲା ଯେତିକି ଉଠୁଛି, ସଚିନ ତେନ୍ଦୁଲକର ଯେମିତି ଉପରକୁ ଉଠିଲା, ଲାଇଫରେ ଯେଉଁମାନେ କଷ୍ଟ ବହୁତ ଛୋଟବେଳୁ ପାଇଛନ୍ତି, ସେମାନେ ହିଁ ଆଗକୁ ଯାଇଛନ୍ତି। ତେଣୁକରି କଷ୍ଟ ଯୋଉ ସମୟରେ ଆସୁଛି, ତମେ ଭାବ ଯେ ତମକୁ କିଛି ଦବା ପାଇଁ ଆସୁଛି, ତମଠୁ ନବା ପାଇଁ କିଛି ଆସୁନି। ନେଚର ସବୁବେଳେ ଦିଏ, ନିଏ ନା କିଛି। ଆମେ ତାକୁ ଖାଲି କହୁଛେ ଇଏ ମୋଠୁ ନେଇଗଲା, ଇଏ ମୋର ଜମି ବାଡ଼ି ନେଇଗଲା, ଇଏ ମୋର ମୋତେ ଛାଡ଼ି ଚାଲିଗଲା, ଇଏ ମୋତେ କଷ୍ଟ ଦେଲା। ନୋ, ସେମାନେ ଦବା ପାଇଁ ଆସୁଛନ୍ତି। ତେଣୁକରି ଯେଉଁମାନେ ତମକୁ କଷ୍ଟ ଦଉଛନ୍ତି, ତାଙ୍କୁ ଧନ୍ୟବାଦ କୁହ, ତାଙ୍କୁ ଆଶୀର୍ବାଦ କର। ସକାଳୁ ଉଠିଲେ ତାଙ୍କୁ ପ୍ରଥମେ ତାଙ୍କର ଭଲ ଚିନ୍ତା କର। ଏଇଟା ମୁଁ ବଡ଼ପନ କହୁନି ତାଙ୍କୁ ମାନେ ଛୋଟ ଦେଖିବା ପାଇଁ, ନୋ, ତାଙ୍କୁ ଧନ୍ୟବାଦ କୁହ, କାହିଁକିନା ତମେ ଆସିଲ ମୋ ଜୀବନରେ, ମୋତେ କଷ୍ଟ ଦେଇକି ଗଲ। ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି ତମେ ଭଲରେ ରୁହ। ଏଇଟା ହେଉଛି ଜୀବନ। ତେଣୁ କରିକି ମୋରାଲ ଅଫ୍ the story, ଯଦି ତମକୁ ଯିଏ କଷ୍ଟ ଦଉଛନ୍ତି, ସେଇ ମୋମେଣ୍ଟଟା କଷ୍ଟ ହବ, ସେଇ ମୋମେଣ୍ଟଟା। ତାପରେ ଦେଖିବ ସେଇ ମୋମେଣ୍ଟ ଭିତରେ ତମେ ଯୋଉ କାମ ଗୁଡ଼ା କରିଥିବ ନା, ଖାଲି ବସିକି ଖାଇ ପିଇକି ଶୋଇଲେ, ମୋତେ ସେ କଷ୍ଟ ଦେଲା, ମୁଁ ଯାଇକି ମନ୍ଦିରରେ ବାଡ଼େଇକି ଚଢ଼େଇବି, ମୁଁ କୋଉଠି ପଡ଼ିକି ମରିବି। No, change yourself. ସେଇ ଦିନରୁ ତମର ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେଲା। ସୋ ସେଇଟା ହେଉଛି ଜୀବନ। ଆଉ ଯଦି କଷ୍ଟ ନ ଆସିଛି ଯୋଉ ଜୀବନରେ, ତାହେଲେ ସେ ମଣିଷର ଅଧା ଜୀବନ ସେ ଜନ୍ମ ପାଇକି ମରିଗଲା। କଷ୍ଟଟା ନିହାତି ଦରକାର। ସୁଖ ସମୟରେ କିଛି ଶିକ୍ଷା ଦିଏ ନା, ଦୁଃଖ ସମୟ ହିଁ ସବୁ ଶିକ୍ଷା ଦିଏ। ମିଜାଇଲ ଯେତେବେଳେ ଇଲନ୍ ମସ୍କ ଫାୟାର କଲା, ଫାଷ୍ଟ ଆଟେମ୍ପ୍ଟରେ ହେଇନି, ବହୁତ ଥର ଫେଲୁଅର ହେଲା ପରେ ସେ ସକ୍ସେସ୍ ହେଲା। ତେଣୁ କରିକି ଲୋକମାନେ ମିଶିବେ ସକ୍ସେସ୍ ଟାଇମ୍ରେ, କଷ୍ଟ ସମୟରେ ସବୁ ଅଲଗା କରିବେ। ଯଦି ତମେ ଏକାଟିଆ ଅଛ, you are in the correct path. ଯଦି ତମେ ମିଶିକି ରହିଛ, ସବୁ ଫ୍ୟାମିଲି ଅଛି, କିଏ କହିବ ମୋ ଫ୍ୟାମିଲିଟା ଭଲ, ମୋତେ ବହୁତ ଭଲ ଫ୍ୟାମିଲି ମିଳିଛି। ସେତେବେଳେ ମିଳିବ କେତେବେଳେ ଜାଣିଛ? କଷ୍ଟ ସମୟରେ ଯିଏ ଠିଆ ହେବ without any benefit, without any benefit, ହେଲା, ୱିଦାଉଟ୍ ସୋସାଇଟି ଫିୟର। ମୁଁ ଆଜି ଜଣକୁ ବାହା ହେଇଛି, ତାର ଚରିତ୍ର ଖରାପ, ମୁଁ ଆଜି ଠିଆ ହେଇଗଲି ସୋସାଇଟି ପାଇଁ, କିନ୍ତୁ ରିଏଲି ମୁଁ ତାକୁ ଭଲ ପାଉଛି କି? ନୋ। ସୋସାଇଟିର ଡରରେ ମୁଁ ତା ସହିତ ରହିଲି କି ରହିବି। କାଲି ପୁଅଟା ଯଦି ମୋର ଖରାପ କଲା କି ଝିଅଟା ମୋର ଖରାପ କଲା, ଯେତେବେଳେ ପୁଅ କି ଝିଅ ମୋର ନା, ତେଣୁ କରିକି ମୁଁ ଏ ସିଟିରୁ ସେ ସିଟିକି ପଳେଇବି। କିନ୍ତୁ ଆଉ ସେତିକି ଆତ୍ମୀୟତା ସେ ଛୁଆ ପ୍ରତି ଆଉ ରହିବ କି? ରହିବନି। କିନ୍ତୁ ସୋସାଇଟି ଡରରେ। ତେଣୁ କରିକି ମୋର କହିବାର ମେନ୍ କଥା ହେଉଛି, କଷ୍ଟ ଯେତେବେଳେ ଆସୁଛି, ପେନ୍ ଯେଉଁମାନେ ଦେଉଛନ୍ତି, ଥ୍ୟାଙ୍କଫୁଲ୍ କୁହନ୍ତୁ, କାରଣ ସେଇଥିରୁ ଶିଖିବାର ଜର୍ଣ୍ଣିଟା ଷ୍ଟାର୍ଟ ହୁଏ। ମା ପେଟରୁ ଯେତେବେଳେ ଛୁଆ ଜନ୍ମ ହୁଏ ନା, ସେ ଜାଣିନଥାଏ ତା ଜୀବନରେ କେତେ କଷ୍ଟ ଅଛି, କେତେ ଦୁଃଖ ଅଛି। ଆଉ ଯିଏ କଷ୍ଟ ପାଇଛି ଆଉ ତା ଭିତରେ ବଢ଼ି ବଢ଼ି ଚାଲିଛି, ସେ ଉପରକୁ ଯାଇଛି, ସେ ଆଗକୁ ଯାଇଛି। ଆଉ ଯିଏ ସୁଖରେ ରହିକି ଯାଇଛି, ମାନେ ମୁଲାୟମ ବେଡ୍ରେ ଶୋଇଛି, ସେ କେବେ ହେଲେ ମଣିଷ ହେଇପାରିବନି, କେବେ ହେଲେ ହେଇପାରିବନି। ବଡ଼ ବଡ଼ ବିଜନେସ୍ ମାନେ ତାଙ୍କ ଛୁଆ, ଯେଉଁମାନେ ରିଏଲ୍ ବିଜନେସ୍ ଶିଖାନ୍ତି, ସେମାନେ ତାଙ୍କୁ ଛାଡ଼ନ୍ତି ବାହାରକୁ, ତମେ ଯାଅ ବାହାରକୁ, ଯାଇକି କିଛି ଶିଖିକି ଆସ, କମନ୍ ମ୍ୟାନ୍ କେମିତି ବଞ୍ଚୁଛନ୍ତି ଶିଖିକି ଆସ। କାରଣ ସେମାନେ ସେଇ ଜିନିଷଟା ଜାଣିଥାନ୍ତି ଯେଉଁଟାକି ଏସି ରୁମ୍ରେ ହେଇପାରିବନି, ଯିବାକୁ ପଡ଼ିବ ତଳକୁ। ତେଣୁ କରିକି ମୋ ଜୀବନରେ ବି ସେମିତି କିଛି ଆସିଛି। ଏଇ 2-4 ବର୍ଷ ଭିତରେ ମୋତେ ବି ଚେଞ୍ଜ କରିଛି। ମୁଁ ବି କାନ୍ଦିଛି, ମୁଁ ବି ମୁଣ୍ଡ ବାଡ଼େଇଛି, ମୁଁ ବି ଭାବିଛି ଭଗବାନ ଦୁନିଆରେ ନାହାନ୍ତି। ଭଗବାନ ତା କାମ କରିବା କଥା କରୁଛି, ଆଉ ଯାହା ସବୁ ହଉଛି ସେଇଟା ବି ଭଲ ହଉଛି, କିଛି ଖରାପ ହଉନି। ମୁଁ ଏଇଟା କହୁନି be positive, be negative, no. ଯଦି ତମେ ଆଜି ହାରୁଛ, ଜିତିବ ବି ଦିନେ। ଯଦି ଆମେ ଜିତୁଛ, ତାହେଲେ ହାରିବାର ବି ସାହସ ରଖ, କାରଣ ହାରରୁ ମଣିଷ ଶିଖେ କିଛି। ଜିତିବା ପରେ ଆଉ କିଛି ନଥାଏ। ତମେ ଯେତେବେଳେ ଗୋଟେ କ୍ଲାସରେ ଜଣେ ଫାଷ୍ଟ ହେଉଛି, ତାପରେ କ'ଣ ତା ଚିନ୍ତା କରିବ? ମୁଁ ଫାଷ୍ଟ ମେଣ୍ଟେନ୍ କରିବି, ରାଇଟ୍? କିନ୍ତୁ ଜଣେ 80% ରଖୁଛି, ସେ କ'ଣ କହିବ? ମୁଁ ନେକ୍ସଟ 50 ତ 90% ରଖିବି, 96 ରଖିବି, ତାପରେ 100 ରଖିବି, right? So that is a challenge. ଆଉ ଯିଏ କହୁଛି ମୋର ତ ପାସ୍ କରିଗଲେ ଗଲା ଚାଲିବ ସେମିତି, ତେଣୁକରି ଲାଇଫ୍ ଡିଫରେଣ୍ଟ ଟାଇପ୍ର ଅଛି, ରାଇଟ୍? ଯଦି ତମେ କଷ୍ଟ ଆଜି କରିବ, କାଲି ଖୁସି ପାଇବ। ତମେ ଖୁସିରେ କଷ୍ଟକୁ ଭୁଲିବନି, ପୁଣି ନିଜ କାମ କରିକି ଯିବାକୁ ପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ।